ଯାଇ ବାହାର ଲୋକ ପଶି ପାରିବେ ନା, ଠେଙ୍ଗା କରି ଜଗତ କିଏ ଆମମାନଙ୍କ ପରିଶ୍ରମ ଉପରେ, ଯୁବକ ମାନଙ୍କ ପରିଶ୍ରମ ଉପରେ ଆମ ଲୋକମାନେ ହିଁ ହେଉଛନ୍ତି ସେଇ ଲୋକ ଯୋଉମାନେ କି ବ୍ୟକ୍ତିରୁ ଭୋଟକୁ ପରିବର୍ତ୍ତନ କରିବାର ମାଧ୍ୟମ। ବିଜୁ ଯୁବ ବାହିନୀ ବିରୁଦ୍ଧରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତାର ଯେଉଁ ଆଜି ମେମ୍ବରସିପ୍ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସେଇଟା ଆମର ଥିଲା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ, ତାକୁ ଅଖିଳ ଭାରତୀୟ ଯୁବ କଂଗ୍ରେସକୁ ଅନୁରୋଧ କ୍ରମେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆଗାମୀ ଦିନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି ଶେଷ ତାରିଖ। ଦେଖନ୍ତୁ, ଗୋଟେ ପଟେ ବିଜୁ ଯୁବ ବାହିନୀ ଦ୍ୱାରା ସେମାନେ ଯୁବକମାନଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ ଆମେ 75 ଟଙ୍କା ଅନଲାଇନ୍ରେ ଏବଂ 125 ଟଙ୍କା ଅଫଲାଇନ୍ରେ ଯୁବ କଂଗ୍ରେସର ଯେଉଁମାନେ ଆକ୍ଟିଭ ମେମ୍ବର ହେବେ ତାଙ୍କୁ ଆମେ ପଇସା ନେଉଛୁ ଏବଂ ମେମ୍ବରସିପ୍ ଯେଉଁଭଳି ଭାବେ ଅଧିକ ହେବ ଏବଂ ସାରା ଓଡ଼ିଶାରୁ ନୂଆ ଉର୍ଜା ନୂଆ ଯୁବକ ଯୁବତୀମାନେ ଯୁବ କଂଗ୍ରେସରେ ଯୋଗ ଦେବେ ଏବଂ ଆଗାମୀ ଦିନରେ ବୁଝିବା ଦରକାର ଯେ ଆମେ ସାଧାରଣ ନିର୍ବାଚନକୁ ଯାଉଛୁ, ତା ପୂର୍ବରୁ ଆମ ସାଙ୍ଗରେ ଯେତେ ନୂଆ ରକ୍ତ ଯୋଡ଼ି ହେବ ଆମେ ଆଗାମୀ ଦିନରେ ଲଢ଼ିବୁ ଆଉ ଜୋରଦାର ଲଢ଼ିପାରିବୁ।